ଉକୁଳା ଟ୍ରାନ୍ସଫର୍ମର ବିପଦ ଘେରରେ ଛାତ୍ରଛାତ୍ରୀ ପ୍ରତିଦିନ ଲାଗି ରହିଛି ଭୟର ବାତାବରଣ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଭାଳୁବସା ଗ୍ରାମ ପଞ୍ଚାୟତର ସମରଦେଫା ଗ୍ରାମରେ। ଟାଟା ପାୱାରର ଅପାରଗତା ଯୋଗୁଁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ। 11 KV ମୁକୁଳା ଟ୍ରାନ୍ସଫର୍ମର ବିଦ୍ୟାଳୟ ପାଖରେ ଖୋଲା ଅବସ୍ଥାରେ ରହିଥିବାରୁ ପ୍ରତିଦିନ ଅଘଟଣ ଡର ଲାଗି ରହିଛି। ଯେହେତୁ ରାସ୍ତା କଡ଼ ଏବଂ ସ୍କୁଲ ସାଇଡ଼ରେ ଯେ ଅଛି ଏ ଟ୍ରାନ୍ସଫର୍ମର ବସିଛି ଏବଂ ୟା ପାଇଁ ଶିକ୍ଷକ ଏବଂ ଶିକ୍ଷୟତ୍ରୀ ମହୋଦୟ ଏବଂ ଗାଁବାସୀ ଏବଂ SMC ର କମିଟି ଏହାକୁ ବାରମ୍ବାର ଲିଖିତ ଆକାରରେ ଦେଇଛନ୍ତି ସରକାରଙ୍କୁ। ସରକାର କ'ଣ ଏମାନେ ଇଲେକ୍ଟ୍ରିବାଲାଙ୍କୁ ବି ଦେଇଛନ୍ତି, ଦ୍ୱିତୀୟରେ BDO ମଧ୍ୟ ଏହାକୁ ଲିଖିତ ଆକାରରେ ଦିଆଯାଇଥିଲା, ଦେଲା ପରେ ମଧ୍ୟ ୟାର କୌଣସି ସୁବିଚାର କଲେ ନାହିଁ। ସ୍କୁଲ ଅଛି, ସ୍କୁଲରେ ଛୁଆପିଲା ପଢ଼ୁଛନ୍ତି, ଆଉ ଏଇଠି ଯେଉଁ ଟ୍ରାନ୍ସଫର୍ମର ରହିଛି ସେଠି ସେମିତି କିଛି ସେଫ୍ଟି ନାହିଁ, ଆଉ ଆମେ ଚାହୁଁଛୁ ଯେ କୌଣସି ସେଫ୍ଟି ହେଉ ନହେଲେ ଟ୍ରାନ୍ସଫର୍ମର ଏଠୁ ସାଇଡ଼ କରନ୍ତୁ। କ'ଣ ପାଇଁ ବାଇଚାନ୍ସର କଥା, ଛୁଆପିଲା କ'ଣ ଧରିଦେବେ, କ'ଣ କିଛି ଗୋଟେ ଆଜି ଗୋଟେ ପ୍ରୋବ୍ଲେମ୍ ହୋଇଯିବ ତ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯିବ। ଇଲେକ୍ଟ୍ରି ଅଫିସ୍ ବି ଯାଇଥିଲୁ, ତାପରେ କମ୍ପ୍ଲେନ୍ ବି ଦିଆହେଇଥିଲା, ଲିଖିତ ଆକାରରେ ବି ଦିଆହେଇଥିଲା, ସେମିତି ବହୁତ କିଛି ଇଏ କରାହେଲା କିନ୍ତୁ ଶୁଣୁନାହାନ୍ତି, କେହି କିଛି ପ୍ରୋବ୍ଲେମ୍ ବୁଝୁନାହାନ୍ତି, ଆଉ ଏଠି ନିହାତି ସେଫ୍ଟି ଦରକାର ଆମକୁ। ବିଦ୍ୟାଳୟରେ 3 ଜଣ ଛୋଟ ଛୋଟ ଶିଶୁ ପାଠ ପଢ଼ୁଥିବା ବେଳେ ଘଡ଼ଘଡ଼ି ମାରିଲେ ଟ୍ରାନ୍ସଫର୍ମରରୁ ନିଆଁ ବାହାରୁଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ପିଲାମାନଙ୍କୁ ବିଦ୍ୟାଳୟର ଗୋଟିଏ କୋଠରୀରୁ ଅନ୍ୟ କୋଠରୀକୁ ନେବାକୁ ପଡ଼େ। ଏଣେ ଶିକ୍ଷକ ଅଭିଭାବକମାନେ ବିଦ୍ୟୁତ୍ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିପାରିନାହିଁ। ତେବେ ଆଗାମୀ ଦିନରେ ବିଦ୍ୟୁତ୍ ବିଭାଗ କେବେ ପଦକ୍ଷେପ ନେଉଛି ତାହାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଆମ ବିଦ୍ୟାଳୟ ପାଖରେ ଗୋଟେ ଟ୍ରାନ୍ସମିଟର ଲାଗି ରହିଛି, ପୁରା ପାଖରେ ଅଛି, ଆମର ସ୍କୁଲର ରଡ଼ ବାହାରିଛି, ପିଲା କେତେବେଳେ ଯାଉଛନ୍ତି, ପିଲା କେତେବେଳେ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଗାଈ ଗୋରୁ ଯାଉଛନ୍ତି, କେତେବେଳେ କ'ଣ ଦୁର୍ଘଟଣା ହେବ ସେଇଟା ଆମେ ଚାହୁଁଛୁ। ବାରମ୍ବାର 6 ବର୍ଷ ପୂର୍ବରୁ ଶର୍ମା ସାର୍ ଥିଲାବେଳେ ଆମେ ୟାରୁ ଇଲେକ୍ଟ୍ରିକ୍ GIକୁ ବି ମଧ୍ୟ ଦେଇଛୁ, ଲିଖିତ କରିକି ଦେଇଛୁ, ସେ କେହି କର୍ଣ୍ଣପାତ କରୁନାହାନ୍ତି 6 ବର୍ଷ ପୂର୍ବରୁ। ତ ଆମେ ଏଇ ଚାହୁଁଛୁ ୟାର ସୁବ୍ୟବସ୍ଥା ହେଉ, ଯେ ଯେତେବେଳେ ଘଡ଼ୁଘଡ଼ି ବିଜୁଳି ବର୍ଷା ସମୟରେ ଏଇଠି ଛତର ଛଡ଼ ବାହାରି ରହିଛି, କିଛି ଦୂରରେ ସେ ଛଡ଼ ମଧ୍ୟ ସେପଟେ ବାହାରି ରହିଛି, ଆଉ ଘଡ଼ଘଡ଼ି ବିଜୁଳି ଆଉ ଏଇ ଯେଉଁ ହେଉଛି ସେତେବେଳେ ଆମେ ଛୁଆକୁ ଏ ରୁମ୍ରୁ ସେ ରୁମ୍କୁ ଆମେ ସିଫ୍ଟ କରିବା ପାଇଁ ବାଧ୍ୟ ହୋଇଯାଉଛୁ। ତେଣୁ ସରକାରଙ୍କ ଉପରେ ସରକାରଙ୍କ ସାମ୍ନାରେ ଆମର ଏଇ ଆପତ୍ତି ଯେ ଆମର ଏହାକୁ ସୁରକ୍ଷିତ ପ୍ରଦାନ କରାଯାଉ। ମୁକୁଳ ପଡ଼ିଛି ବିଦ୍ୟୁତ୍ ସାବଷ୍ଟ୍ରାକ୍ସନ, ଏଠାରେ ଛୋଟ ଛୋଟ ପିଲାଛୁଆ ଖେଳାବୁଲା କରୁଥିବା ବେଳେ ଅଭିଭାବକମାନେ ବିଦ୍ୟୁତ୍ ବିଭାଗଙ୍କୁ ବାରମ୍ବାର ଦରଖାସ୍ତ ଦେଉଛନ୍ତି, ତଥାପି ବିଦ୍ୟୁତ୍ ବିଭାଗ କୌଣସି ସମସ୍ୟାର ସମାଧାନ କରୁନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ ବିଦ୍ୟୁତ୍ ବିଭାଗ କେବେ କରୁଛି। ରାଇରଙ୍ଗପୁର ସମରଦଫାରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ୍ ନ୍ୟୁଜ୍।